ମୃତ୍ୟୁ ଏମିତି ବି ଆସିପାରେ। ଯମ ଯାହାର ଜୀବନ ନେବାକୁ ଆସେ ସେ ଶତ ଚେଷ୍ଟା କଲେ ମଧ୍ୟ ମୃତ୍ୟୁକୁ ଟାଳିପାରେ ନାହିଁ। ସେଥିପାଇଁ ତ କୁହାଯାଏ ମୃତ୍ୟୁ ଯେତେବେଳେ ଆସେ ଚିତ୍ରଲେଖା ପାଞ୍ଜିରୁ ଯେତେ ଆୟୁଷ ସରିଯାଏ ସେତେବେଳେ କେହି ଆସିଲେ ମଧ୍ୟ ମୃତ୍ୟୁକୁ ମାତେଇ ପାରିବେ ନାହିଁ। ହଁ ଆଜ୍ଞା, ମୃତ୍ୟୁ ମୁହଁରୁ ବଞ୍ଚିବା ପାଇଁ ଦୌଡ଼ୁ ଦୌଡ଼ୁ ଯମ ନେଇଗଲା ଜୀବନ। ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଫିଲ୍ମ ସିଟି ନିକଟରୁ। ଫିଲ୍ମ ସିଟି ନିକଟରେ କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କାନ୍ଥ ଭୁଶୁଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସୂଚନା ଅନୁସାରେ ଫିଲ୍ମ ସିଟିର 2 ଗେଟ୍ ପାଖ ଆର କଲୋନୀ ରୋଡ଼ରେ ଏହି ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କ ପ୍ରାଣ ଯାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। କାନ୍ଥ ଭୁଶୁଡ଼ିବା ପରେ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ଭଙ୍ଗା କାନ୍ଥ ତଳେ ଫସିଥିବା 3 ଉଦ୍ଧାର କରିସାରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିବା ଆମ୍ବୁଲାନ୍ସର ଡାକ୍ତର ଉଦ୍ଧାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ 2 ମୃତ ଘୋଷଣା କରିଥିଲେ। ଆଉ ଜଣେ ଗୁରୁତରଙ୍କୁ ଅଧିକ ଚିକିତ୍ସା କରାଯାଇଥିଲା। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଦୁଃଖର ବାତାବରଣ। ଏମିତି ମୃତ୍ୟୁକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି କେହି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।